ଗୋଟିଏ ଛୋଟ ସହରରେ ବିନ୍ଦିଆ ନାମକ ଗୋଟିଏ ସ୍ତ୍ରୀ ଲୋକ ରହୁଥିଲା। ସେ ବିବାହିତା ଥିଲା, କିନ୍ତୁ ତା'ର କୌଣସି ସନ୍ତାନ ନଥିଲେ। ତିନିଥର ତା'ର ଗର୍ଭପାତ ହୋଇସାରିଥିଲା। ସେ ପିଲାଟିଏ ପାଇଁ ସବୁବେଳେ ବ୍ୟାକୁଳିତ ରହୁଥିଲା। ବିନ୍ଦିଆ ଓ ତା'ର ସ୍ୱାମୀ ପିଲାଟିଏ ପାଇଁ ବହୁତ ଉପାୟ କରିଥିଲେ, ମାତ୍ର କୌଣସି ଲାଭ ହୋଇନଥିଲା। ବିନ୍ଦିଆର ସ୍ୱାମୀ ଜଣେ ଦିନ ମଜୁରିଆ ଥିଲେ ଓ ସେ ବିନ୍ଦିଆକୁ ବହୁତ ଭଲ ପାଉଥିଲେ। ସେ ମଧ୍ୟ ପିଲାଟିଏ ପାଇଁ ବହୁତ ବ୍ୟାକୁଳିତ ଥିଲେ, କିନ୍ତୁ ଭଗବାନଙ୍କ ଇଚ୍ଛା ବିନା କୌଣସି କାମ ମଧ୍ୟ ଅସମ୍ଭବ। ବିନ୍ଦିଆ ଚତୁର୍ଥ ଥର ପାଇଁ ଗର୍ଭବତୀ ହେଲା। ଏଥର ଦୁଇ ଜଣଙ୍କ ମନରେ ଏକ ଆଶାର କିରଣ ଜନ୍ମ ନେଲା। ସେମାନେ ଗର୍ଭସ୍ଥ ଶିଶୁ ପାଇଁ ଅତି ଯତ୍ନବାନ ହେଲେ। ବିନ୍ଦିଆର ପତି ବିନ୍ଦିଆ ପାଇଁ ସବୁ ଭଲ ଭଲ ଖାଦ୍ୟ ଜିନିଷ ଆଣିଦେଲା ଓ ତାକୁ ତାଗିଦ କରି କହିଲା, ଭଲରେ ଖାଇବା ପିଇବା କର, ଯେମିତି ପିଲାଟି ସୁସ୍ଥ ସବଳ ହୋଇ ଜନ୍ମ ହୁଏ। ବିନ୍ଦିଆ ତା'ର ସ୍ୱାମୀ କଥାରେ ମୁଣ୍ଡ ହଲାଇ ଦିଏ। ପ୍ରକୃତରେ ବିନ୍ଦିଆ ମନ ମଧ୍ୟରେ ଭାଙ୍ଗି ପଡ଼ିଥିଲା, କିନ୍ତୁ ତା'ର ସ୍ୱାମୀର ଆତ୍ମବିଶ୍ୱାସ ଦେଖି ସେ ଦୃଢ଼ ପ୍ରତିଜ୍ଞା ନିଏ, ମୁଁ ନିଶ୍ଚୟ ଏହି ପିଲାକୁ ଜନ୍ମ ଦେବି। କିଛି ଦିନ ପରେ ହଠାତ୍ ବିନ୍ଦିଆର ପେଟରେ ଯନ୍ତ୍ରଣା ହୁଏ ଆଉ ତା'ର ସ୍ୱାମୀର ନିଦ ଭାଙ୍ଗିଯାଏ। ସେ ବିନ୍ଦିଆକୁ କୋଳକୁ ଟାଣି ଆଣି ତାକୁ ସାହସ ଦିଏ ଯେ ତୁ ଚିନ୍ତା କରନା, ସବୁକିଛି ଠିକ୍ ହୋଇଯିବ। ତାପରେ ବିନ୍ଦିଆର ଯନ୍ତ୍ରଣା ଅସହ୍ୟ ହେବାକୁ ଲାଗେ। ତା'ର ସ୍ୱାମୀ ତାକୁ କାନ୍ଧରେ କାନ୍ଧେଇ ଦୌଡ଼ିବାକୁ ଲାଗେ। କିଛି ବାଟ ଗଲା ପରେ ବିନ୍ଦିଆ ବେହୋସ ହୋଇଯାଏ। ତା'ର ପତି ବିନ୍ଦିଆକୁ ତଳେ ଶୁଆଇ ସାହାଯ୍ୟ ପାଇଁ ଚିତ୍କାର କରେ। ସେହି ସମୟରେ ପାଖରେ ଥିବା ଶ୍ମଶାନରୁ ଗୋଟେ ଚାଣ୍ଡାଳ ବାହାରି ଆସିଲା ଆଉ ତା'ର ହାତରେ ଗୋଟେ ଗ୍ଲାସରେ ପାଣି ଆଣିଥିଲା। ସେହି ପାଣିକୁ ବିନ୍ଦିଆର ମୁହଁରେ ଛିଞ୍ଚିବାକୁ ଲାଗିଲା। ପାଣି ଛିଞ୍ଚିବା ପରେ ବିନ୍ଦିଆର ହୋସ ଆସିଲା, କିନ୍ତୁ ତା'ର ଯନ୍ତ୍ରଣା ବଢ଼ିବାକୁ ଲାଗିଥିଲା। ତା'ର ପତି ତାକୁ କୋଳରେ ଧରି ତାକୁ ସାହସ ଦେଉଥାଏ। ଶ୍ମଶାନ ଚଣ୍ଡାଳ ଜଣକ ନିଜ ପାଖରେ ରଖିଥିବା ଶବର ମାଉଁସକୁ କିଛି ଆଣି ବିନ୍ଦିଆର ପେଟରେ ବୋଳି ଦେଇ ଦେବାରୁ ତା'ର ଯନ୍ତ୍ରଣା ବନ୍ଦ ହୋଇଯାଏ ଓ ସଙ୍ଗେ ସଙ୍ଗେ ସେ ଏକ ଶିଶୁକୁ ଜନ୍ମ ଦିଏ। କିନ୍ତୁ ସେହି ଶିଶୁ ଦୀର୍ଘ ସମୟ ପରେ ବି କୌଣସି ପ୍ରତିକ୍ରିୟା କରୁନଥିଲା। ବିନ୍ଦିଆ କାନ୍ଦିବାକୁ ଲାଗେ, କାହିଁକି ନା ଏଇଟା ତା'ର ଚତୁର୍ଥ ସନ୍ତାନ ଥିଲା, ଯିଏ ଜନ୍ମ ହେଉ ହେଉ ତାକୁ ଛାଡ଼ି ଚାଲି ଯାଇଥିଲା। ବିନ୍ଦିଆର ପତି ମଧ୍ୟ ବହୁତ ଦୁଃଖୀ ହୋଇଯାଇଥିଲା। ହଠାତ୍ ବିନ୍ଦିଆର ପତିର ନଜର ଚାଣ୍ଡାଳ ଉପରେ ପଡ଼ିଲା। ସେ ଦେଖିଲା, ଚାଣ୍ଡାଳ ଜଣକ ହାତ ଯୋଡ଼ି ଆଖି ବୁଜି କିଛି ଗୋଟେ ମନ୍ତ୍ର ଜପ କରୁଥିଲା। ହଠାତ୍ ପିଲାଟି ଆଖି ଖୋଲିଲା ଆଉ ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା। ଏହା ଦେଖି ଦୁଇ ଜଣ ଖୁସି ହୋଇଗଲେ ଓ ପିଲାକୁ କୋଳକୁ ନେଇ ବହୁତ ଗେଲ କଲେ। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଣ୍ଡାଳ ପାଦ ତଳେ ପଡ଼ିଯାଆନ୍ତି। ଚାଣ୍ଡାଳ ଅନ୍ୟ କିଛି ନ କହି ଶ୍ମଶାନକୁ ଲେଉଟିଯାଏ। ଦୁଇ ଜଣ ପିଲାକୁ ଧରି ଘରକୁ ଚାଲି ଆସନ୍ତି। ଦିନେ ବିଳମ୍ବିତ ରାତିରେ ବିନ୍ଦିଆର ନିଦ ଭାଙ୍ଗିଯାଏ। ସେ ଦେଖେ, ବିନ୍ଦିଆର ପିଲା ଚାଲୁଥାଏ। ପ୍ରକୃତରେ ଏହା କିପରି ସମ୍ଭବ? ମାତ୍ର 2 ମାସର ପିଲା କିପରି ଚାଲିପାରିବ? ଏହି ଘଟଣା ବିନ୍ଦିଆକୁ ଚିନ୍ତାରେ ପକାଇଦିଏ। ସେ ତା'ର ସ୍ୱାମୀକୁ ଉଠାଇବାକୁ ଚେଷ୍ଟା କରେ, କିନ୍ତୁ ତା'ର ସ୍ୱାମୀକୁ ଗାଢ଼ ନିଦ ଆସିଥିବାରୁ ସେ ଉଠେ ନାହିଁ। ବିନ୍ଦିଆ ପିଲାକୁ ଟାଣି ଆଣି ଶୁଆଇ ଦିଏ, କିନ୍ତୁ ତା ମନରେ ଗୋଟିଏ ଅଜଣା ଭୟ ଘର କରିସାରିଥାଏ। ସକାଳ ହେବା ମାତ୍ରେ ବିନ୍ଦିଆ ରାତିର ସମସ୍ତ ଘଟଣା ବିଷୟରେ ତା'ର ସ୍ୱାମୀକୁ ଜଣାଏ, କିନ୍ତୁ ତା'ର ସ୍ୱାମୀ ତା କଥାକୁ ବିଶ୍ୱାସ କରେ ନାହିଁ। ତାକୁ ଲାଗେ, ବିନ୍ଦିଆ କୌଣସି ସ୍ୱପ୍ନ ଦେଖିଥାଇପାରେ। ତା'ର ସ୍ୱାମୀ ବିନ୍ଦୁଆକୁ ବୁଝାଏ ଯେ ସେ ତା'ର ମନର ଭ୍ରମ। ତାପରେ ତା'ର ସ୍ୱାମୀ କାମକୁ ଚାଲିଯାଏ। ବିନ୍ଦିଆ ତା'ର ପିଲାକୁ ଶୁଆଇ ଦେଇ ଘର କାମରେ ବ୍ୟସ୍ତ ରୁହେ। ସବୁ କାମ ସରିବା ପରେ ସେ ତା'ର ପିଲାକୁ କ୍ଷୀର ଦେବା ପାଇଁ ଯେତେବେଳେ ଯାଏ, ସେ ଯାହା ଦେଖେ ଏକଦମ ଡରିଯାଏ। ସେ ଦେଖେ, ତା'ର ପିଲା ଗୋଟିଏ କୁକୁଡ଼ା ପର ସହିତ ଖେଳୁଥାଏ। ତା'ର ମୁହଁ ସାରା ରକ୍ତରେ ଜୁଡ଼ୁବୁଡ଼ୁ, ଚଟଣରେ ରକ୍ତର ସୁଅ ଛୁଟୁଥାଏ। ସେହି ସମୟରେ ବାହାରେ କବାଟରେ କାହାର କରାଘାତ ଶୁଭେ। ବିନ୍ଦିଆ ଦୌଡ଼ି ଯାଇ କବାଟ ଖୋଲି ଦେଖେ, ତା'ର ଜଣେ ପଡ଼ୋଶୀ ମହିଳା ଛିଡ଼ା ହୋଇଛି। ସେହି ମହିଳା ଜଣକ ବିନ୍ଦିଆକୁ ପଚାରିଲା, ଆମ କୁକୁଡ଼ାକୁ ମୁଁ ଖୋଜି ପାଉନି, ଏପଟେ ଆସିଛି କି? ବିନ୍ଦିଆ ମନା କରିଦେଲା, ନା, ସେ କୌଣସି କୁକୁଡ଼ା ଦେଖିନି ବୋଲି। ବିନ୍ଦିଆର ସ୍ୱପ୍ନରେ ସୁଦ୍ଧା ଭାବି ପାରୁନଥାଏ, ଏତେ ଛୋଟ ପିଲା ଏତେ ବଡ଼ କୁକୁଡ଼ାକୁ କିପରି କଞ୍ଚା ଖାଇପାରେ। ସନ୍ଧ୍ୟା ସମୟରେ ତା'ର ପତି କାମରୁ ଘରକୁ ଫେରେ। ସେ ଦେଖେ, ବିନ୍ଦିଆ ଗୋଟେ ଜାଗାରେ ଚୁପଚାପ ବସିଥିବାର। ସେ କାହିଁ ଚୁପଚାପ ବସିଛି ପଚାରିବାରୁ ବିନ୍ଦିଆ ତା'ର ପତିକୁ କୁଣ୍ଡାଇ ଧରି କାନ୍ଦି ପକାଏ ଆଉ ଘଟିଥିବା ସମସ୍ତ ଘଟଣାବଳୀ ତା'ର ସ୍ୱାମୀକୁ କୁହେ। ଏହି ଘଟଣା ଶୁଣିବା ପରେ ତା'ର ସ୍ୱାମୀ ମୁଣ୍ଡରେ ହାତ ଦେଇଦିଏ ଆଉ ସେହି ଶ୍ମଶାନକୁ ଦୌଡ଼େ, ଯେଉଁ ଶ୍ମଶାନରେ ସେହି ପିଲାର ଜନ୍ମ ହୋଇଥାଏ। ସେହି ଚଣ୍ଡାଳ ସହିତ ପୁଣି ଦେଖା ହୋଇଯାଏ। ଚଣ୍ଡାଳକୁ ସେ ସମସ୍ତ ଘଟଣା କୁହେ। ଚଣ୍ଡାଳ କୁହେ, ମୁଁ ଜାଣେ ସେ କୌଣସି ସାଧାରଣ ଶିଶୁ ନୁହେଁ। ତୁମ ପିଲା ତ ସେହିଦିନ ମରିସାରିଥିଲା। ତୁମ ଦୁଇଜଣଙ୍କ କଷ୍ଟ ସହି ନପାରି ମୁଁ ଗୋଟିଏ ପ୍ରେତାତ୍ମା ସେହି ମଲା ଶିଶୁର ଶରୀରରେ ପ୍ରବେଶ କରାଇ ଦେଇଥିଲି। ସେ ଯେଉଁ ପର୍ଯ୍ୟନ୍ତ ତୁମ ଘରେ ରହିବ, ସେ ପର୍ଯ୍ୟନ୍ତ ମୃତ୍ୟୁର ତାଣ୍ଡବ ହେବ। ହେଲେ ବାବା, ଏହାର ପ୍ରତିକାର କ'ଣ? ବାବା କହିଲେ, ପ୍ରତିକାର ଅଛି। ତାର ମା ଯଦି ଶ୍ମଶାନରେ ସାରା ରାତି ଭୂତ ସାଧନା କରେ, ହୁଏତ ତୁମ ଜୀବନ ବଞ୍ଚି ଯାଇପାରେ। ବିନ୍ଦିଆର ପତ୍ନୀ ଘରେ ପହଞ୍ଚି ବିନ୍ଦିଆକୁ ସବୁ କଥା ବୁଝାଇ କୁହେ, କିନ୍ତୁ ବିନ୍ଦିଆ ଏଥିରେ ରାଜି ହୁଏ ନାହିଁ। ସେ କୁହେ, ମୁଁ କେବେ ବି ଜାଣିଶୁଣି ମୋ ପିଲାକୁ ମାରି ଦେଇପାରିବି ନାହିଁ। ମୋ ଜୀବନ ନେଇଯାଅ, କିନ୍ତୁ ମୁଁ ଏପରି କରିପାରିବି ନାହିଁ। ବିନ୍ଦିଆର ପତି ଚିନ୍ତାରେ ପଡ଼ିଯାଏ। ସେ ଅପେକ୍ଷା କରେ ବିନ୍ଦିଆ ଶୋଇଗଲା ପରେ ସେହି ପିଲାକୁ ସେ ଚଣ୍ଡାଳ ପାଖକୁ ନେଇଯିବା ପାଇଁ। ରାତି 11ଟା ବାଜି ସାରିଥାଏ। ବିନ୍ଦିଆକୁ ନିଦ ଲାଗିଯାଇଥାଏ। ଏହି ସୁଯୋଗରେ ତାର ପତି ସେହି ପିଲାକୁ ଧରି ଚାଣ୍ଡାଳ ପାଖରେ ପହଞ୍ଚିଯାଏ। ଚାଣ୍ଡାଳ ଏସବୁ ଦେଖି ବିନ୍ଦିଆର ପତିକୁ ବହୁତ ଗାଳି ଦିଏ ଏବଂ କୁହେ, ତୁ ତା ମାଆକୁ ନେଇକି ଆସିନୁ? ଏବେ ତୁ ତ ମରିବୁ ଆଉ ମୋତେ ବି ମାରିବୁ। ଏତିକି କହୁ କହୁ ହଠାତ୍ ସେହି ପିଲାର ଆଖି ନାଲି ହୋଇଯାଏ। ସେ ଚଣ୍ଡାଳକୁ ଧରି ଗୋଟିଏ ଗାତରେ ଫିଙ୍ଗିଦିଏ। ଏହା ଦେଖି ବିନ୍ଦିଆର ପତି ଡରିମରି ଦୌଡ଼ିବାକୁ ଲାଗେ, କିନ୍ତୁ ଗୋଟିଏ ଅଦୃଶ୍ୟ ଶକ୍ତି ତାର ଗୋଡ଼ ବାନ୍ଧି ତାକୁ ନେଇ ସେହି ଗାତରେ ଫିଙ୍ଗିଦେଲା, ଯେଉଁ ଗାତରେ ଚାଣ୍ଡାଳକୁ ଫିଙ୍ଗି ଦେଇଥିଲା। ହଠାତ୍ ଆପେ ଆପେ ସେହି ଗାତରେ ମାଟି ଭରିବାକୁ ଲାଗେ। ତା ଭିତରେ ଦୁଇ ଜଣଙ୍କର ଜୀବନ୍ତ ମୃତ୍ୟୁ ହୋଇଯାଏ ଆଉ ସେହି ପିଲା ବିନ୍ଦିଆ ପାଖକୁ ଲେଉଟିଯାଏ।